ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସଭାଗୃହଠାରେ ବଲାଙ୍ଗୀର ୟୁଥ୍ ବ୍ଲଡ୍ ଡୋନର ଗ୍ରୁପର ପ୍ରତିଷ୍ଠାତା ଅକ୍ଷୟ ପ୍ରଧାନଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିବେକାନନ୍ଦ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ରୂପେ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ଥାନା ଅଧିକାରୀ ନରେନ୍ଦ୍ର ଛତ୍ର, ସିଆର୍ପିଏଫ୍ କମାଣ୍ଡାଣ୍ଟ ସଞ୍ଜୀବ ପ୍ରଧାନ, ବନ ବିଭାଗ ଅଧିକାରୀ ଅରବିନ୍ଦ ନାୟକ, ଅଗ୍ନିଶମ ଅଧିକାରୀ ଜୟଗୋପାଳ ପଣ୍ଡା, ଉପଦେଷ୍ଟା ଅଭୟ କୁମାର ତ୍ରିପାଠୀ ଉପସ୍ଥିତ ଥିଲେ। ଏହି ଅବସରରେ ବିଡିଓ ଶ୍ରୀ ଷଡ଼ଙ୍ଗୀ ରକ୍ତଦାନ କରି ଲୋକଙ୍କ ଜୀବନ ରକ୍ଷା ପାଇଁ ରକ୍ତଦାନ କରିବାକୁ ଆହ୍ୱାନ କରିଥିଲେ। ପରେ ଅତିଥିମାନେ ରକ୍ତଦାନ କରିଥିବା ସିଆର୍ପିଏଫ୍ ଯବାନ, ପୋଲିସ କର୍ମଚାରୀ ଓ ଯୁବକମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଏଥିରେ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ମୋବାଇଲ ନ୍ୟୁଜ୍। 78ତମ ସ୍ୱାଧୀନତା ଦିବସ ଅବସରରେ ଆମର ୟୁଥ୍ ବ୍ଲଡ୍ ଡୋନର ଗ୍ରୁପ ବଲାଙ୍ଗୀର ତରଫରୁ ସାର୍ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସାର୍ ଆପଣ ଦେଖିପାରୁଥିବେ ଏବେ ବର୍ତ୍ତମାନ ସୁଦ୍ଧା ଆମର 25 ୟୁନିଟ୍ ବ୍ଲଡ୍ କଲେକ୍ସନ୍ ହେଲାନ। ବର୍ତ୍ତମାନ ସୁଦ୍ଧା ଭିଡ଼ରେ ଲାଗିଛନ୍ ଆମର ରକ୍ତଦାତା ମାନେ ରକ୍ତଦାନ করবার লাগি। ଆଉ এটা আমার 2 নম্বর থর রক্তদান শিবির করবারটা। আর আমার ୟୁଥ୍ ବ୍ଲଡ୍ ଡୋନର ଗ୍ରୁପ ବଲାଙ୍ଗୀର ଆପଣମାନେ ଦେଖିପାରୁଥିବେ ସବୁବେଳେ ଯେତେବେଳେ ବି ରୋଗୀମାନଙ୍କୁ ଆମ ବଲାଙ୍ଗୀର ଜିଲ୍ଲା ହଉ କି ଜିଲ୍ଲା ବାହାରେ ହଉ ଯେନ୍ ଜାଗାରେ ରକ୍ତ ଦରକାର ବୋଲି ଆମର ଗ୍ରୁପକୁ ଆମକୁ ଖବର ଆସୁଛି। ଆମର ରକ୍ତଦାତା ବନ୍ଧୁମାନେ କି ଆମର ଯେତେ ଅଛନ୍ ଆଉ ସମାଜସେବୀ ବନ୍ଧୁମାନଙ୍କର ସହଯୋଗରେ ଆମେ ରକ୍ତକୁ ଆବଶ୍ୟକତା ପୂରଣ କରବାର୍ ଲାଗି ଚେଷ୍ଟା କରୁଛୁ।